ସାମ୍ନା ବାଲା ମଣିଷ କମ୍ କଥା ହେବାକୁ ଲାଗୁଛି। ମାନେ ଯାହାଙ୍କ ସହିତ ତୁମେ ରିଲେସନଶିପରେ ଅଛ, ସେ ତୁମ ବୟଫ୍ରେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ବି ହୁଅନ୍ତୁ ନା, କାହିଁକି କୌଣସି ମଣିଷ ସହିତ ରିଲେସନଶିପରେ ଅଛ ଆଉ ସାମ୍ନାବାଲା ମଣିଷ ପୁରା ଭାବରେ ବୋର୍ ହୋଇସାରିଛି ତୁମ ପାଖରେ, ଆଉ ଠିକ୍ରେ କଥା ହେଉନାହାନ୍ତି, ଟାଇମ୍ ଦେଉନାହାନ୍ତି, ଲେଟ୍ ରିପ୍ଲାଏ କରୁଛନ୍ତି, ମେସେଜ୍ ସିନ୍ କରିକି ଛାଡ଼ି ଦେଉଛନ୍ତି। ତ ଏହି ସିଚୁଏସନ୍ରେ ଆମେ କ'ଣ କରିବା ଦରକାର? ତ ଏହି ଭିଡ଼ିଓରେ ମୁଁ ସବୁକିଛି କହିଛି, ଯାହାକି ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁକିଛି ଜାଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଯଦି ତୁମର ଏହି ପ୍ରୋବ୍ଲେମ୍ ହୋଇଛି ତ ତୁମେ ସଲ୍ଭ କରିପାରିବ, କିମ୍ବା ତୁମର ସାଙ୍ଗର ଏମିତି ପ୍ରୋବ୍ଲେମ୍ ହୋଇଛି ତ ତୁମେ ବି ତାଙ୍କୁ ସଲ୍ଭ କରାଇପାରିବ ଏହି ଭିଡ଼ିଓ ଦେଖିକି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ତ ତୁମ ପ୍ରୋବ୍ଲେମ୍ କ'ଣ ନା, ସାମ୍ନାବାଲା କମ୍ କଥା ହେବାକୁ ଲାଗିଲେଣି, ତୁମେ ଚାହୁଁଛ ତୁମ ରିଲେସନଶିପ୍କୁ ବଞ୍ଚାଇବା ପାଇଁ ଚାହୁଁଛ, ପୁଣି ଥରେ ସାମ୍ନାବାଲାଙ୍କ ହୃଦୟରେ ଫିଲିଙ୍ଗସ୍ ଆଣିବା ପାଇଁ ଚାହୁଁଛ, ତ କ'ଣ କରିବେ? ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ତ ମୋତେ ଫଲୋ କରିକି ମେସେଜ୍ କରିପାରିବେ, ଏମିତି ନାହିଁ କି ଫଲୋ କରିଦେବେ କାମ ସରିଗଲା ତ ଅନଫଲୋ କରିଦେବେ, ଏମିତି କଲେ ତୁମ ପ୍ରେମ କେବେ ବି ସଫଳ ହେବ ନାହିଁ, ଏମିତି ବହୁତ ଜଣ କରୁଛନ୍ତି, ବଟ୍ ଏମିତି କରିବା କଥା ନୁହେଁ। ତ ସେଥିପାଇଁ ଯଦି ତୁମର ସତରେ ନିଡ଼୍ ଅଛି ତ ମୋତେ ମେସେଜ୍ କର, ଆଉ ବହୁତ ସାରା ପୋଷ୍ଟ ବି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି, ତ ବହୁତ କିଛି ନଲେଜ୍ ପାଇପାରିବେ ଇନଷ୍ଟାଗ୍ରାମ ଆଇଡ଼ିରୁ ମଧ୍ୟ। ତ ସେଥିପାଇଁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ। ତ ଏବେ ଯିବା ଟପିକ୍କୁ, କ'ଣ କରିବା ଦରକାର ଯଦି ସାମ୍ନାବାଲା ମଣିଷ କମ୍ କଥା ହେବାକୁ ଲାଗିଲେଣି, ତ କ'ଣ କରିବା ଦରକାର? ଦେଖ, ଯଦି କୌଣସି ମଣିଷ ତୁମ ସହ କଥା ହେବା ପାଇଁ ଚାହୁଁନାହିଁ, କମ୍ କଥା ହେଉଛି, କମ୍ ମେସେଜ୍ କରୁଛି, କମ୍ ରିପ୍ଲାଏ କରୁଛି, ତ ଏହି ଜାଗାରେ ଲୋକମାନେ କ'ଣ କରନ୍ତି ନା, ଭୁଲ କରନ୍ତି। କ'ଣ ଭୁଲ କରନ୍ତି ନା, କମ୍ପ୍ଲେନ୍ କରିବା ଆରମ୍ଭ କରନ୍ତି। କ'ଣ କରନ୍ତି? କମ୍ପ୍ଲେନ୍ କରିବା ଆରମ୍ଭ କରନ୍ତି। ପୁଣି ଭାବୁଥିବ ପୋଲିସରେ କମ୍ପ୍ଲେନ୍ କରିବା, ନାହିଁ, ପୋଲିସରେ କମ୍ପ୍ଲେନ୍ କରନ୍ତି ନାହିଁ, ଯେମିତିକି କମ୍ପ୍ଲେନ୍ କରିଥାନ୍ତି, ତୁମେ ମୋତେ ଆଗ ଭଳି ଆଉ ଭଲ ପାଉନାହ, ଆଗ ଭଳି କଥା ହେଉନାହ, ତୁମେ ଆଉ କାହା ସହିତ କଥା ହେଉନ, ତ ଆଉ କାହାର ହୋଇଯିବନି, ତ ତୁମର କ'ଣ ହେଇଛି, ଏମିତି ସେମିତି, ମୁଁ ତୁମ ବିନା ବଞ୍ଚିପାରିବିନି, ଏଇଆ ସେଇଆ ଘଣ୍ଟା, ଯାହାକି ଏହିଭଳି କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ତୁମେ ଅନସିକ୍ୟୁରିଟି ହୋଇଯାଉ ସାମ୍ନାବାଲାଙ୍କ ପାଇଁ, ଡରି ଯାଇଥାଅ ଯେ ସେ ଛାଡ଼ି ଚାଲିଯିବେନି, ତ ଏମିତି ହେବନି, ତ ସେମିତି ହେବନି, ତ ଯାହାକି ଏହିସବୁ ମଧ୍ୟ କମ୍ପ୍ଲେନ୍ କରିଥାଅ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ ଭଲ ଭାବରେ। ଦେଖ, ତୁମେ ଦୁଇ ଜଣ ବିଜନେସ୍ କରିବା ପାଇଁ ଚାହୁଁଛ, ଆଉ ବିଜନେସ୍ ସେହି ମଣିଷ ସହିତ କରିଥାଅ ଯାହା ପାଖରେ ତୁମର ଭରସା ଥାଏ, କିନ୍ତୁ ଜଣେ ମଣିଷ କହିଲା ତୁ ଲକ୍ଷେ ଟଙ୍କା ଦେ, ମୁଁ ଲକ୍ଷେ ଟଙ୍କା ଦେଇ ବିଜନେସ୍ କରିବା, ତ ଏକ ଲକ୍ଷ ଟଙ୍କା କ'ଣ ପାଇଁ ଦେବ? କ'ଣ ପାଇଁ ନା ଭରସା ଅଛି ସାମ୍ନାବାଲାଙ୍କ ପାଖରେ, ବିଜନେସ୍ କରିବୁ ଆଉ ସେହି ମଣିଷ ଭଲ, ସେଥିପାଇଁ ଲକ୍ଷେ ଟଙ୍କା ତୁମେ ଦେଉଛ କିମ୍ବା ବିଜନେସ୍ କରିବ। ଯଦି ଲାଗୁଛି ସେହି ମଣିଷ ଫ୍ରଡ଼୍ କରିପାରେ, କିମ୍ବା କିଏ କହିଲା ସେ ମଣିଷ ଭଲ ନୁହେଁ, ଏମିତି କରିଦେବ ସେମିତି କରିଦେବ, ତୁମେ ତାହା ସହ ବିଜନେସ୍ କରିବ ନାହିଁ, କେବେ ବି ନାହିଁ। କ'ଣ ପାଇଁ ନା ତା ଉପରେ ଭରସା ନାହିଁ। ଠିକ୍ ସେମିତି ରିଲେସନଶିପ୍ରେ ହୋଇଥାଏ, ଠିକ୍ ସେମିତି ରିଲେସନଶିପ୍ରେ ମଧ୍ୟ ହୋଇଥାଏ। କାହା ଉପରେ ଯଦି ଭରସା ଅଛି ତ ତା ସାଙ୍ଗେ ରିଲେସନଶିପ୍ରେ ଆସ। ଯଦି ଲାଗୁଛି ସେ ଏମିତି ଖରାପ ମଣିଷ, ଯଦି ତୁମକୁ ଲାଗୁଛି ସେହି ମଣିଷ ଖରାପ ମଣିଷ, କିମ୍ବା ଜାଣିଗଲ ସେ ଖରାପ ମଣିଷ, ତ ତା ସହିତ ରିଲେସନଶିପ୍ରେ କ'ଣ ପାଇଁ ରହୁଛ, କ'ଣ ପାଇଁ ରହିଛ, ଏହା ବୁଝିବାକୁ ପଡ଼ିବ। ସିମ୍ପଲ୍ କଥା, ଯଦି ତୁମ ପ୍ରେମ ଉପରେ ତୁମର ଭରସା ନାହିଁ, ତାଙ୍କ ସହିତ କେବେ ବି ରୁହ ନାହିଁ। ସେଥିପାଇଁ ସାମ୍ନାବାଲାଙ୍କୁ ପୁରା ଭାବରେ ଖୋଲା ଛାଡ଼ି ଦିଅ। ଯଦି ଜାଣିବା ପାଇଁ ଚାହୁଁଛ ସେ ତୁମକୁ ଭଲ ପାଉଛି ନା ନାହିଁ, ତାଙ୍କୁ ପୁରା ଫ୍ରିଡମ୍ ଛାଡ଼ି ଦିଅ। ପ୍ରଥମେ ତାଙ୍କୁ ଖୋଲା ଛାଡ଼ି ଦିଅ, ଆଉ ତାଙ୍କୁ ବିଶ୍ୱାସ କର, ତୁ ଯାହା କରିବା କଥା କର। କ'ଣ ପାଇଁ ନା ତାଙ୍କୁ ଡାଉଟ୍ କରି ବର୍ବାଦ ହେବା ଅପେକ୍ଷା ତାଙ୍କୁ ବିଶ୍ୱାସ କରି ତୁମେ ବର୍ବାଦ ହୁଅ, ଭଲ ହେବ, ବହୁତ କିଛି ଜାଣିପାରିବ, କିମ୍ବା ସେ ବ୍ଲେମ୍ ବି କରିପାରିବ ନାହିଁ ପଛରେ। ଆଉ ଯଦି ସେ ଧୋକା ଦେଲା ତ, କିମ୍ବା ଆଉ କାହା ସହ କଥା ହେଲା ତ, କାହିଁକି ନା ତୁମେ ଯାହା ବି କର ତାଙ୍କ ପାଇଁ, ଯଦି ସେ ଆଉ କାହା ସହିତ କଥା ହେବା ପାଇଁ ଚାହିଁବେ ନା, ତୁମେ ସାମ୍ନାବାଲାଙ୍କୁ ଫୋର୍ସ କରିପାରିବ ନାହିଁ, ସେ ଯେମିତି ହେଲେ ବି କଥା ହେବେ ଆଉ କାହା ସାଙ୍ଗେ, କାହିଁକି ନା କାହାକୁ ଫୋର୍ସ କରିପାରିବ ନାହିଁ, ତୁମେ ଏହା ସାଙ୍ଗେ କଥା ହେବ ନାହିଁ, ତା ସାଙ୍ଗେ କଥା ହେବ ନାହିଁ, ହଁ ଗୋଟେ ଦିନ ଦୁଇ ଦିନ କଥା ହେବେ ନାହିଁ, କିନ୍ତୁ ତୃତୀୟ ଦିନ ପୁଣି ଯାଇ କଥା ହେବେ, ତ ସେଥିପାଇଁ କାହାକୁ ଫୋର୍ସ କରିପାରିବ ନାହିଁ। ତ ସେଥିପାଇଁ ଏହି କେସ୍ରେ ତୁମେ କ'ଣ କରିବାକୁ ପଡ଼ିବ ନା, ତୁମେ ତୁମ ମେଚ୍ୟୁରିଟିକୁ ଶୋ କରାଅ ସାମ୍ନାବାଲା ପାଖରେ। ଆଉ ମେଚ୍ୟୁରିଟି ବନିବା ପାଇଁ ଆମ ଫାଷ୍ଟ ଷ୍ଟୁଡ଼ିଓ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ ଦେଖ, ମେଚ୍ୟୁରିଟି ଆରାମସେ ବନିପାରିବ। ହଁ, ଆଉ ଗୋଟେ ବି ଚ୍ୟାନେଲ୍ ଓପନ୍ କରିଛି ମେଚ୍ୟୁରିଟି ବନିବା ପାଇଁ, ଚ୍ୟାନେଲ୍ ନାଁ ହେଉଛି ଫାଷ୍ଟ ଷ୍ଟୁଡ଼ିଓ ଟିକ୍ 2.0, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଭିଡ଼ିଓ ଶେଷରେ ବି ଦେଖିପାରିବ। ଭାଇ, ମେଚ୍ୟୁରିଟି କେମିତି ବନିବ, ଲାଇଫ୍ରେ କେମିତି ଓକା ଦେଖାଇବ, ସବୁ କିଛି ଜାଣିପାରିବ। ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରିକି ସେହି ଚ୍ୟାନେଲ୍କୁ ମଧ୍ୟ ଦେଖିପାରିବେ। ବଟ୍ ଏହି ଭିଡ଼ିଓ ଦେଖିସାରିଲା ପରେ ତ ଅବଭିୟସ୍ଲି ତୁମେ ମେଚ୍ୟୁର ବନିଯିବ, ଆଉ ବହୁତ କିଛି ଜାଣିପାରିବ ଦୁନିଆ ବିଷୟରେ, ଲାଇଫ୍ ବିଷୟରେ, କ୍ୟାରିୟର ବିଷୟରେ, ସବୁ ବିଷୟରେ। ଦେଖ, ରିଲେସନଶିପ୍ରେ ଆସିଛ ତ, ଯଦି ଭାବୁଛ ମୁଁ ଏକା ଏହି ପ୍ରୋବ୍ଲେମ୍ ଫେସ୍ କରୁଛି, ଭୁଲ, ସମସ୍ତେ ଏହି ପ୍ରୋବ୍ଲେମ୍ ଫେସ୍ କରନ୍ତି, କିମ୍ବା ଏବେ ବି କରୁଛନ୍ତି। ସାମ୍ନାବାଲା ଇଣ୍ଟରେଷ୍ଟ
कम हो जाए जब लॉन्ग टाइम रिलेशनशिप रुहना एमती कम हो जाए इंटरेस्ट कथा धीरे धीरे कम कर दिखती यही प्रॉब्लम समस्त सहित होता है समस्ते फेस करती तुम्हें एका नुहे से डर ना तो भावु यार सल्यूशन कौन यार सल्यूशन या कि जदि तुम्हें मेच्योर अच तुम पाखे दिमाग अच्छी तुम्हें साइकोलोजी विषय जान तो तुम्हें तुम रिलेशनशिप को बचाई पार से फास्ट टूडियाट्रिक यूट्यूब चैनल को देखा पड़ो आम नुआ चैनल फास्ट टूडियाट्रिक 2.0 यूट्यूब चैनल को देखा पड़ो जहाँफल तुम्हें मेच्योर बनीज दिमाग वाला हो पार साइकोलोजी विषय जापर तो से दुईट चैनल को निश्चय भाव सब्सक्राइब करेंगे प्रथम है फास्ट टूडियाट्रिक आउ सेकेंड चैनल है फास्ट टूडियाट्रिक 2.0 भाई यही दुईट चैनल ना बहुत खतरनाक वीडियो आसीबो साइकोलॉजी विषय को नहीं तो से चैनल को सब्सक्राइब करा को पड़ो तुम्हें तुम रिलेशनशिप को स्ट्रंग करा को चाहूच जदि प्रेम करुच तो कि भविष्य में आगे बढ़िया चाहूच तो आउ जब तुम्हें मेच्योर बनीज कि साइकोलॉजी विषय जानजो ना सामनावाला तुम्हें पुणी फिलिंगस आसीब हृदय कितु तुम्हें कौन कर मेच्योर बन ना साइकोलॉजी विषय जानापी चेषा कर ना जहाँफल तुम्हें कांदी था आउ कांदी कांदी कही था प्लीज मत छाड़ी चली जाओ नहीं एमती सेमती मुझ तुम्हें बची पारि ना आउ पछे जाइ एमती कले से घंटा केवे तुम पछे आसवे ना देख गोटे आईडिया दौर के कौन मनीष प्रति इनसिक्यूरीटी आसे तो तुम्हें एमती किसी कर सामनावाला इनसिक्यूरीटी निजे फिल करेंगे मन भितर आसव केमती बुझाई दौर माननीय सामनावाला कम कथा लगे तो तुम्हें सामनावाला को फोर्स करने आरंभ कर दे था जमती कि प्लीज रिप्ले कौन पाई देना मुझ तुम्हें पगल हो जाइए तुम सह कथ न बची पारि एमती सेमती तुम्हें सहित तुम्हें आग भाई कौन पाई कथा होना एमती न कही तुम्हें एमती कही था किंतु तुम्हें एमती न कही तुम्हें मनरे हरेबार डर आण केमती आणवे पुणी मुझे केमती आणवे ना जदि से मेसेज कल करिया बंद करदे तो तुम्हें भी मेसेज कल करिया बंद कर दियो जदि से हाय कले तो तुम्हें हाय कह आधिका किसी भी कहना जदि से बाय कले तो तुम्हें बाय कह आई भी कहना अनलाइन रुह एमती इडू सियाड़ू स्टाटस दियो ना किसी भी स्टाटस दियो जमीक एमती ना कि रिल रु उठा आनल आटीच्यूड वाला स्टाटस देदेव एमती नुहे किसी जेन्युइन वाला स्टाटस दब जमी कड़े बुरी जाऊ कहार बर्थडे पार्टी सेलिब्रेट करुच कि किसी भी जहाँ भी जहाँकि से फिल करेंगे आउ जदि तुम्हें देखु से अनलाइन अच्छा तो तुम्हें भी अनलाइन रही आउ जन सहित कथा हो देख तुम मोबाइल 10,000 कि 12,000 कि 20,000 कि 50,000 कि 30,000 एत टकर मोबाइल धरुच कौन गोटे नंबर अच्छी तुम पाखे नंबर आउ कह नंबर ना ओब्विस्ली हजार हजार नंबर थी शह शह नंबर थी लक्ष लक्ष नंबर थी अधिका ही जाऊँगी शहे तो नंबर थी ना 200 नंबर थी ना ओब्विस्ली थी तो से जहाँ को चिन्ह सहित कथ ना कौन से ही मनुष्य सहित एका कथ ना तो से देखु आउ कौ सांग भी अनलाइन अच्छे किबार मेम्बर अच्छा अनलाइन तो सहित कथा हो अनलाइन थाई कि देखिब सामना वाला जली जली पाउस होदी भाव खाली ना मुझे मनुष्य सहित कथी मुझ सहित कथी ना मुझ खाली कथी आउ का सहित कथी ना तो भाई से परिस्थिति तुमको जी मारे जी मारे जी मारे आउ कथ 24 घंटा भाभी परेशान हम से ही मनुष्य को खोला छाड़ी दियो फ्री छाड़ी दियो तापर तुम्हें जापर जी तुमर से रे तुमर ना से चली सिंपल कथा सरल कथा से देख सामनावाला इंटरेस्ट अच्छी ना ना जदि हाँ तो ठीक रे कथ हो जदि ना तो ताको खोला छाड़ी दियो फ्री छाड़ी दियो स्पेस दे दियो जदि से तुमर तुम पाखे रदि से ना तुमर जदि से तुमर ना तो से चली किंतु तुम्हें पछरे जाओ ना आउ कम्प्लेन करिया बंद कर दियो एमती कह ना जो तुम्हें आग भाई कौन पाई टाइम देना रिप्ले कौन पाई देना तुम बिना बची पारे ना तो यही भाई केवे भी कह ना कौन पाईना यही भाई जिते कम्प्लेन कर अधिका तुम प्रॉब्लम क्रिएट हो रिलेशनशिप रे से एमती किसी मेच्योरिटी वाला नेचर देखाओ आगे हाँ मत तो किसी फरक ही पड़ूना एमती आटीच्यूड देख जहाँफल से ही मनीष भाव यार या को किसी फरक पड़ूना आउ आजिकल लोक प्रेम करती जहाँ पाखे आटीच्यूड अच्छी जहाँ पाखे आटीच्यूड अच्छी ताको बहुत जन अधिका अटेनसन दिखती कौन पर आटीच्यूड देखा मुझ तो आटीच्यूड को कमी भांगी तो से निज भर भी आटीच्यूड आने दरकार पगल भली होता मनीष को कहीं पसंद करती ना प्रेम मोर पगल भली होता मनुष्य को कहीं पसंद करती ना से मोर एका मु तुम बिना एमती मनुष्य को कहीं पसंद करती ना मुझ आटीच्यूड कथ कौन तो पॉजिटिव आटीच्यूड कथ कौन इगो आटीच्यूड कथ कौन पॉजिटिव आटीच्यूड कथ कौन जदि तुम्हें सामनावाला पगल हे तो तुम्हें से पगल हे ना जदि आटीच्यूड मन में आई तुम पगल हे जदि से मेसेज करूना तुम्हें भी मेसेज कर ना कल कर ना किसी कर ना से रिलेशनशिप कौन कराया पड़ो दिमाग आउ साइकोलोजी को आड करा पड़ो खाली प्रेम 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 भलपाइवा किसी
କିଛି ଲାଭ ନାହିଁ। ଆଉ ପ୍ରେମରେ ନା କହିବା ଶିଖ, ଯେପର୍ଯ୍ୟନ୍ତ ତୁମେ ଖଣ୍ଡିଆ ହୋଇନା ନା ସେହି କଷ୍ଟ ତୁମେ ବୁଝିପାରିବ ନାହିଁ କି ଜାଣିପାରିବ ନାହିଁ। ତ ସେଥିପାଇଁ ତାଙ୍କୁ ମଧ୍ୟ ସେହି କଷ୍ଟ ଦିଅ। ଯଦି ସେ କଲ୍ କରୁନାହାନ୍ତି ତୁମେ ବି କଲ୍ କର ନାହିଁ, ମେସେଜ୍ କର ନାହିଁ, କିଛି କର ନାହିଁ, ଦେଖିବ ସେ ବି ରିଏଲାଇଜ୍ କରିବେ, ଫିଲ୍ କରିବେ ସତରେ ମୋତେ କେତେ କଷ୍ଟ ହେଉଛି, ସେ ଇଗ୍ନୋର କରୁଛି, ତାକୁ ବି କଷ୍ଟ ହୋଇଥିବ, ଯାହାଫଳରେ ସେ ତୁମକୁ ବୁଝିପାରିବ, ତୁମ ଲାଇଫ୍ରେ ଆସିବ, ତୁମକୁ ରିପ୍ଲାଏ ଦେବ, ଇମ୍ପୋର୍ଟାନ୍ସ ଦେବ, ବହୁତ ଅଧିକା ଭଲ ପାଇବ, ବାସ୍ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଆମ ନୂଆ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଇନ୍ଷ୍ଟାଗ୍ରାମ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି, ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଇନ୍ଷ୍ଟାଗ୍ରାମ୍କୁ ଫଲୋ କର, ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ବାସ୍ ଆପଣଙ୍କ ଭଲ ପାଇବା ବଜାୟ ରଖ। ଧନ୍ୟବାଦ ଭିଡ଼ିଓକୁ ଏତେ ସମୟ ଧରି ଦେଖିଥିବାରୁ।